Yo guys, what's up? It's me Rajesh Kumar here. You are watching my YouTube channel kinfo. So এটা ଥିଲା ଆମର ଓଡ଼ିଆ ଟେକ୍ ଚ୍ୟାନେଲ୍ ବ୍ଲଗିଂ ଚ୍ୟାନେଲ୍ ବି କରିଛି ଯେଉଁଥିରେ ଆପଣମାନେ ଦେଖିଥିବେ ଆଉ ଦେନ୍ ଏଥିରେ ମୁଁ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ବିଷୟରେ ବହୁତ ସାରା ଟିପ୍ସ ଦେବି ଯେମିତିକି ୟୁଟ୍ୟୁବ୍ ଫେସବୁକ୍ ଇନଷ୍ଟା ହ୍ୱାଟ୍ସଆପ୍ ଏସବୁ ବିଷୟରେ ଓକେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେହେତୁ ଏଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍ ଥିଲା ମାନେ ଟେକ୍ ଓଡ଼ିଆ ଚ୍ୟାନେଲ୍ ଥିଲା ଆଉ ଆଗକୁ ବି ନୂଆ ନୂଆ ଭିଡ଼ିଓ ଆସିବ ଦେନ୍ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ରହୁଛି ନମସ୍କାର। तो এটা হচ্ছে ମୋ সেটআপ ঠিক আছে সনলাইট পড়ছি তো এতে মোবাইল ଅଛି ଆଉ ଏଠି ट्राइपॉड मोबाइल स्टैंड ये लाइट भी चलुची देखिए तो यहाँ थी आम स्टूडियो यहाँ बहुत बड़ा सनलाइट से लाइटर आवश्यकता नहीं चल सब्सक्राइब कर बाय।